ମୁଁ ନନାକୁ ମୋଡ଼ି ଘଷି ଦେଲା ବେଳେ ବୋଉ ଆସି ପାଖରେ ବସିବ, ଆଉ ଏତେ ମଜା ଲାଗିବ ଆଜ୍ଞା କହିବାକୁ ନାହିଁ। ବୋଉ କହିବ, ମୋ ପୁଅ ମତେ ଆଗ ମୋଡ଼ିବ। ଦି ଜଣଙ୍କର ଯୁକ୍ତି ତର୍କ ଦେଖିଲେ ଆପଣଙ୍କର ପେଟ ପୁରିଯିବ। ପୁରା ଭିଡ଼ିଓ ଦେଖନ୍ତୁ। ଟିକେ ବସ, ଶୁଣ, ଟିକେ ବସ। ନନାଙ୍କ ପରେ ତୋ ପାଳି। ହଁ। ମୋର ଆଗ ପକେଇଲୁନି। ଲେଡିଜ ଫାଷ୍ଟ ଯେ, ଏଠି ବା ଘରର ମୁରବୀ ଏଠି। ମୁରବୀ। ମୁରବୀ। ହାତୀ ମରା ହାତୀ ମରା ଉପରେ ଆଗ ଯିବି। ହାତୀ ମରା ହାତୀ ମରା ଉପରେ ଆଗ ଯିବି। ମୋ ନନା ଖାଲି ମୁରୁକୁରି ମୁରୁକୁରି ହସୁଥିବେ। କହିବେ, ବାବାରେ, ମତେ ଆଗ ଶୀଘ୍ର ମୋଡ଼ିକି ତୁ ବୋଉକୁ ମୋଡ଼ିଲୁ। ସିଏ କ'ଣ କହିଲାଣି ହାକିମ ପାଖକୁ ଯିବ। ମୁଁ କହିବି, ହଉ ଆ। ତାପରେ ଆଜ୍ଞା ବୋଉର ଗୋଡ଼ରେ ଟିକେ ସୋରିଷ ତେଲ ମାରିକିରି ମାଲିସ କରିଦେ। ନନା ମତେ ସବୁବେଳେ ଗୋଟେ କଥା କହନ୍ତି, ତୁ ମତେ ପଛେ ମୋଡ଼ି ଘଷି କମ୍ ଦେବୁ, କିନ୍ତୁ ବୋଉକୁ ସବୁବେଳେ ମୋଡ଼ୁଥିବୁ। କାହିଁକି ନା ନନା ଭଲ କରି ଜାଣିଛନ୍ତି, ନନାଙ୍କର ଗୋଡ଼ ହାତ ବିନ୍ଧା ହେଲେ ବୋଉ ସିନା ମାଲିସ କରିଦେବ, ହେଲେ ବୋଉର ଗୋଡ଼ ହାତ ବିନ୍ଧା ହେଲେ କିଏ ମାଲିସ କରିବ? ସେଇଥିପାଇଁ ମୋତେ ସବୁବେଳେ କୁହନ୍ତି, ଭଲ କରି ମୁଭ୍ ଟିକେ ମାରିକିରି ଭଲ କରି ବାପା ତାକୁ ମୋଡ଼ିଦେବୁ। ମୋ ବୋଉର ଯଦି ଗୋଡ଼ ହାତ ବିନ୍ଧା ହେଉଥିବ, ସେ କେବେ ବି କାହାକୁ ଓଠ ଖୋଲି କହିବନି ଯେ ମୋ ଗୋଡ଼ ହାତ ବିନ୍ଧା ହେଉଛି। ଖାଲି ମୋ ବୋଉ ନୁହଁ, ଦୁନିଆରେ ଯେତେ ଲୋକଙ୍କ ବୋଉ ଅଛନ୍ତି ଆଜ୍ଞା, ସମସ୍ତେ କେବେ ବି ସୁଦ୍ଧା ଓଠ ଖୋଲି କହିବେନି ପିଲାମାନଙ୍କୁ ଯେ ମୋତେ ଦିମୁଠା ମୋଡ଼ି ଦିଅ। କାହିଁକି କହିଲେ ସେମାନେ ଜାଣିଛନ୍ତି ତାଙ୍କ ପିଲା କେଉଁଠୁ ଖଟି ଖଟିକି ଆସିଥିବେ, ତାଙ୍କର ବି ଗୋଡ଼ ହାତ ବିନ୍ଧା ହେଉଥିବ। କେଉଁ ମା କ'ଣ କେବେ ବି ଚାହାନ୍ତି ତାଙ୍କ ପିଲାମାନେ ଖଟି ଖଟି ଆସିଲା ପରେ ଆଉ ଥରେ ଖଟନ୍ତୁ ବୋଲି? କିନ୍ତୁ ଆଜ୍ଞା, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଘରେ ପହଞ୍ଚିଲା ପରେ ଟିକେ ବାପା ମାଆଙ୍କର ସେବା କରିବା। ଆପଣମାନେ ମୋ ମୁହଁକୁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। କାହିଁକି କହିଲେ ଆଜ୍ଞା, ମନ ଖୋଲିକିରି ସେବା କଲେ ସେ ସେବା ଆଜ୍ଞା ମୁହଁରେ ଦେଖାଯାଏ, ମାନେ ମୁହଁରେ ଅଟୋମେଟିକଲି ହସ ପଳେଇ ଆସିବ। ମୁଁ ସେପଟେ ମୋଡ଼ି ଘଷି ଦେଉଛି, ଏପଟେ ଆସିକି ମୋ ବୋଉ କୋଳରେ ମୁଣ୍ଡ ଥୋଇକିରି ମୋ ପୁଅ ଶୋଇ ପଡ଼ିଲାଣି। ଏଇ ତ ଆଜ୍ଞା ଜୀବନରେ ସୁଖ, ଆଉ କ'ଣ ଅଛି? ବାପା ମାଆଙ୍କର ସେବା କରିବା ଠାରୁ କ'ଣ ବଡ଼ ସୁଖ କିଛି ଅଛି? ତାପରେ ନନାକୁ ଟିକେ ମୋଡ଼ି ଘଷି ଦେବା ପାଇଁ ବାହାରି ପଡ଼ିଲି। ନନାଙ୍କ ମୁଣ୍ଡରେ ଟିକେ ଅମୃତାଞ୍ଜନ ମାରିକିରି ଭଲ କରି ମାଲିସ କରିଦେଲେ ତାଙ୍କ ମନ ବି ଟିକେ ଭଲ ଲାଗିବ। ପ୍ରତି ଭିଡ଼ିଓରେ ମୁଁ ପଢ଼େ, ଗୋଟେ ଗୋଟେ କମେଣ୍ଟ ଆସେ, ଆପଣମାନେ ମୋଡ଼ା ଘଷା କରୁଛନ୍ତି କିନ୍ତୁ ଦେଖାଉଛନ୍ତି କାହିଁକି? ଆଜ୍ଞା, ଆଜିକା ସମୟରେ ଆମ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ବାପା ଆଉ ମା, ଯାହାକୁ ଆଜ୍ଞା ପଇସା ଦେଲେ କିଣି ହେବନି। ଆପଣମାନେ ଥରେ ବୃଦ୍ଧାଶ୍ରମକୁ ଯାଆନ୍ତୁ, ସେଠି ଦେଖିବେ କେତେ ଧନୀ ଲୋକର ବାପା ସେଠି ଆଜ୍ଞା ଅଛନ୍ତି। ସେମାନେ କ'ଣ ଜୀବନରେ ପଇସା ଇନକମ୍ କରିନଥିଲେ? ସେମାନେ କ'ଣ ଆଜ୍ଞା ପିଲାମାନଙ୍କୁ ଭଲରେ ପାଳି ନଥିଲେ? ଯଦି ମୋ ବାପା ମାଆଙ୍କର ସେବା କରିବାର ଭିଡ଼ିଓ ଦେଖିକି କିଛି ଲୋକ ଆଜ୍ଞା ପରିବର୍ତ୍ତନ ହେଇଯିବେ, ସେଇଟା ଆଜ୍ଞା ମୋ ପାଇଁ ବଡ଼ ପୁଣ୍ୟ ହେବ। ମୋ ପୁଅ ମୋ ନନା ବୋଉଙ୍କ ପାଖରେ ବସି ପଡ଼ିଲେ, କଥାବାର୍ତ୍ତା ହେଇଗଲେ ତାଙ୍କ ଦୁଃଖ ଦୂର ହେଇଯାଏ। ଏ ହର୍ଷ, ହର୍ଷ ବୁଢ଼ୀର। ଦୟା କରିକିରି ଆପଣମାନେ ଗୋଟେ ହରସ। ଏ ହରସ। ହରସ ଲୋ, କଣ ଦଉଛୁ ବେ? ଉଠ ଉଠ। ଆଚ୍ଛା, ତୁ ସିଏ କାହାର, ତାର କିଏ ତା ନନା? ମୁଁ ତ ନନା। ଆରେ, ମୁଁ ପରା ତା ନନା। ଶୁଣିଲେ ତ ଆଜ୍ଞା, ଏତିକି କଥା ଶୁଣିଲା ପରେ ମୋ ବୋଉ ନନାଙ୍କ ମୁହଁରେ କେତେ ହସ ଖୁସି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଟିକେ ବୃଦ୍ଧ ପିତାମାତାଙ୍କର କେୟାର ନେଇପାରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।